କମେଣ୍ଟ ମରାକୁ ନେଇ ଗାଁ ଦାଣ୍ଡରେ ବିଭତ୍ସ ହତ୍ୟାକାଣ୍ଡ, ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର, ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୋକଡ଼ାସୋଡ଼ା ଗାଁରେ। ଗାଁର ଜଣେ ଯୁବତୀଙ୍କୁ ସେହି ଗାଁର କିଛି ଯୁବକ କମେଣ୍ଟ ମାରୁଥିଲେ, ଯାହାକୁ ଯୁବତୀଙ୍କ ଜେଜେବାପା ବିରୋଧ କରିଥିଲେ। ପରେ ଏହାକୁ ନେଇ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ଯୁବକମାନେ ସଂଘବଦ୍ଧ ଭାବେ ବୃଦ୍ଧକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଖବର ପାଇ ଯୁବତୀଙ୍କ ବାପା ସେଠାରେ ପହଞ୍ଚିଥିଲେ, ସେ ମଧ୍ୟ ଯୁବକମାନଙ୍କ ଆକ୍ରମଣ ଶିକାର ହୋଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ପହଞ୍ଚି ଉଭୟ ବାପା ପୁଅଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଜେଜେବାପାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଯୁବତୀଙ୍କ ବାପାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଏଥିପାଇଁ ତାଙ୍କୁ ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାର ଛାନବିନ ଜାରି ରଖିଛି। ତେବେ ପରଜଙ୍ଗରୁ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟକାନ୍ତ ବେହେରା, ଯେ ଅଛନ୍ତି ଫୋନ୍ ଲାଇନ୍ରେ। ସୂର୍ଯ୍ୟକାନ୍ତ, ପୁରା ଘଟଣା କ'ଣ ରହିଥିଲା ଏବଂ ଜାଣିବା ପାଇଁ ଚାହିଁବି, ଯେଉଁ ଯୁବକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ସେଥିରେ ବାପା ମୃତ ହୋଇଥିବା ବେଳେ ପୁଅ ଗୁରୁତର ଅଛନ୍ତି, ତେବେ ସେହି ଯୁବକମାନଙ୍କୁ ପୋଲିସ ଧରିଲାଣି କି? ନିଶ୍ଚିତ ପକ୍ଷେ ବିଷ୍ଣୁ, ଯାହା ଏକ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯୋଉ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଙ୍କଡ଼ାଖୋଳା ଗାଁରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ସେଇ ଗାଁର କିଛି ଯୁବକ ସେଇ ଗାଁର ଜଣେ ଯୁବତୀଙ୍କୁ କମେଣ୍ଟ ମାରୁଥିଲେ, ଯାହାକୁ ନେଇକି ଯୁବତୀଙ୍କ ଜେଜେବାପା ଗତକାଲି ସନ୍ଧ୍ୟାରେ ତାଙ୍କୁ ସେଥିରୁ ନିବୃତ୍ତି ରହିବା ପାଇଁ ଯୁବକମାନଙ୍କୁ ବାରଣ କରିବା ସହିତ ତାଗିଦ କରିଥିଲେ, ଯାହାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁବକ ଓ ତାଙ୍କ ଜେଜେବାପା ମଧ୍ୟରେ କଥା କଟିକଟି ହୋଇଥିଲା, ଯାହାକୁ ନେଇକି ସଂଘବଦ୍ଧ ଆକ୍ରମଣ କରିଥିଲେ ଯୁବକମାନେ। ତ ଖବର ପାଇବା ପରେ ତାଙ୍କ ପୁଅ ସେ ଘଟଣାସ୍ଥଳକୁ ଯାଇଥିଲେ, ତ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଆକ୍ରମଣ କରିଥିଲେ। ତ ଆକ୍ରମଣ ପରେ ଉଭୟଙ୍କୁ ଗୁରୁତର ଭାବରେ ତାଙ୍କ ପଡ଼ୋଶୀ ଏକ ଅଟୋ ସାହାଯ୍ୟରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତ ସେଠାରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମଣ୍ଡାପାଳ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତ କହି ରଖିବା ପାଇଁ ଚାହୁଁଛି, କମେଣ୍ଟ ମରାକୁ କେନ୍ଦ୍ର କରିକି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସଂଘବଦ୍ଧ ଭାବରେ, ସେହି ଯୁବକମାନଙ୍କ ପରିଚୟ ମିଳିପାରିଛି? ହଁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ତାଙ୍କର ପରିଚୟ ମିଳିପାରିଛି। ସେଇ ଗାଁର ଭଜମନ ଆଉ ସିପୁନ ନାମକ ଦୁଇ ଜଣ ଯୁବକ ତାଙ୍କୁ ପ୍ରତ୍ୟେକଦିନ କମେଣ୍ଟ କରନ୍ତି, ତ ଯାହାକୁ ନେଇକି ସେ କାଲି ତାଙ୍କୁ ପଚରାଉଚରା କରିଥିଲେ, ତ ତାଙ୍କ ବର୍ତ୍ତମାନ ପରିଚୟ ମିଳିପାରିଛି। ତେବେ ଯିଏ ଗୁରୁତର ଥିଲେ ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଯିଏ ଗୁରୁତର ଅଛନ୍ତି ସେ ମଣ୍ଡାପାଳ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଯାହା ସୂଚନା ମିଳିଛି। ନିହାତି ଭାବରେ କମେଣ୍ଟ ମରାକୁ ନେଇ ଗାଁ ଦାଣ୍ଡରେ ବିଭତ୍ସ ହତ୍ୟାକାଣ୍ଡ, ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ବାପା ମୃତ ଏବଂ ପୁଅ ଗୁରୁତର ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।